ଆଜି କହିବି ବହୁତ ଦିନ ତଳର ଘଟଣା। ନିଜ ଶିଷ୍ୟକୁ ଗୋଟିଏ ସଠିକ୍ ଶିକ୍ଷା ଦେବାକୁ ଯାଇ ଜଣେ ଗୁରୁ ଗୋଟିଏ ଚମତ୍କାର କାର୍ଯ୍ୟ କରିଲେ। ଆକ୍ଚୁଆଲି ଶିଷ୍ୟ ତାଙ୍କୁ ଆସିକି ପଚାରିଲା, ଗୁରୁ ଆପଣ ତ ସବୁ କଥା ମୋତେ ଜଣେଇଥିଲେ, ଆପଣଙ୍କ ଶିକ୍ଷା କୁହେ ଅନ୍ୟମାନଙ୍କର ଭଲ ଗୁଣକୁ ଯଦି ଆମେ ଅନୁସରଣ କରିବା ତେବେ ନିଶ୍ଚିତ ଭାବରେ ଜୀବନରେ କିଛି ଭଲ କରିପାରିବା, କିନ୍ତୁ ଅନ୍ୟମାନଙ୍କୁ ଅନୁସରଣ କରି ମୁଁ ଏତେ ଥର ହଇରାଣରେ କାହିଁ ପଡ଼ୁଛି। ଅତି ଚମତ୍କାର ଭାବରେ ଗୁରୁ ତାକୁ ବୁଝେଇବା ଆରମ୍ଭ କଲେ। ନମସ୍କାର, ମୁଁ ଆର୍ଜେ ସନି, ସ୍ୱାଗତ ଆପଣମାନଙ୍କୁ 91.9 ସିଦ୍ଧାର୍ଥ ଏଫ୍ଏମ୍ର ସମସ୍ତ ସୋସିଆଲ ହ୍ୟାଣ୍ଡେଲ୍ସକୁ। ଆଜି ଗୋଟେ ନିଆରା କାହାଣୀ ଯାହା ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଶିକ୍ଷା ଦେବ। ସେ ଗୁରୁ ଜଣକ ନିଜ ଶିଷ୍ୟକୁ ସବୁ ଶିକ୍ଷା ଦେବାକୁ ଯାଇକି ଗୋଟିଏ କାମ କଲେ। ଗୋଟିଏ ଜାଲ ଭିତରେ ପାଞ୍ଚଟି ମାଙ୍କଡ଼ଙ୍କୁ ରଖିଲେ, ସେଇ ଜାଲ ଭିତରେ ଗୋଟିଏ ସିଡ଼ି ସିଏ ଲଗେଇଦେଲେ। ସେଇ ମାଙ୍କଡ଼ଙ୍କ ଚାରିପଟେ ସେଇ ଜାଲ ମଝିରେ ଗୁରୁ ଜଣକ ରଖିଲେ କେବଳ ଥଣ୍ଡା ପାଣି। ତେବେ ସେଇ ସିଡ଼ି ଉପରେ ରଖାଯାଇଥିଲା ଡଜନେ କଦଳୀ। ପ୍ରଥମେ ଗୋଟିଏ ମାଙ୍କଡ଼ ସେଇ ସିଡ଼ି ଚଢ଼ିକି କଦଳୀ ଖାଇବାକୁ ଚେଷ୍ଟା କଲା। ଯେତେବେଳେ ସେ ଏହି କାମଟି କରିଲା, ସେତେବେଳକୁ ଗୁରୁ କ'ଣ କଲେ ନା ଅନ୍ୟ ଚାରି ମାଙ୍କଡ଼ଙ୍କୁ ଥଣ୍ଡା ପାଣିରେ ବାରମ୍ବାର ବୁଡ଼େଇ ଚାଲିଲେ ଏବଂ ତାଙ୍କୁ ମାରିଲେ। ପ୍ରଥମ ଥରକ ଯେତେବେଳେ ମାଙ୍କଡ଼ଟି କଦଳୀର ସ୍ୱାଦ ପାଇଗଲା, ଦ୍ୱିତୀୟ ଥରକ ମଧ୍ୟ ଚଢ଼ିବାକୁ ଚେଷ୍ଟା କଲା। ତେବେ ଦ୍ୱିତୀୟ ଥରକ ଏଭଳି କରିବାର ଦେଖିକି ଅନ୍ୟ ଚାରି ମାଙ୍କଡ଼ମାନେ ତାକୁ ରାମ୍ପି ବିଦାଡ଼ି ପକାଇଲେ, ତାକୁ ମାରଧର କରିବା ଆରମ୍ଭ କଲେ। ଏହି ପରିସ୍ଥିତିରେ ଗୁରୁ ଯେଉଁ ମାଙ୍କଡ଼ଟି କଦଳୀ ନେଇକି ଆସିଥିଲା ସେଇ ମାଙ୍କଡ଼କୁ ବାହାର କରିଦେଲେ ଏବଂ ଗୋଟିଏ ନୂଆ ମାଙ୍କଡ଼କୁ ତା ଭିତରେ ପୁରେଇଲେ। ସେଇ ନୂଆ ମାଙ୍କଡ଼ ତ ଜାଲ ଭିତରେ ଘଟିଥିବା ଘଟଣା ବିଷୟରେ କିଛି ଜାଣିନଥିଲା, ତେଣୁ ସିଏ ମଧ୍ୟ କଦଳୀ ଲୋଭରେ ପଡ଼ିକି ଯେତେବେଳେ ସିଡ଼ି ଚଢ଼ିବା ଆରମ୍ଭ କଲା, ଅନ୍ୟ ଚାରି ମାଙ୍କଡ଼ମାନେ ତାକୁ ମାରିବା ଆରମ୍ଭ କଲେ। ଏମିତି କରି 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 ସେଇ ଜାଲ ଭିତରେ ପାଞ୍ଚଟି ନୂଆ ମାଙ୍କଡ଼ ପୁଣି ଥରେ ଆସିଗଲେ। କେହି ହେଲେ କିଛି ଜାଣିପାରୁନଥାନ୍ତି, ପୂର୍ବ ଘଟଣା ବିଷୟରେ ସେମାନେ ଅବଗତ ମଧ୍ୟ ନଥାନ୍ତି। ତେଣୁ ଯେକୌଣସି ସମୟରେ ଯେଉଁ ମାଙ୍କଡ଼ ସିଡ଼ି ଚଢ଼ୁଥିଲା ସେମାନେ ପରସ୍ପର ମଧ୍ୟରେ ରାମ୍ପୁଡ଼ା କାମୁଡ଼ା ହେଉଥିଲେ। ଏହି କଥାଟିକୁ ଦେଖିକି ଶିଷ୍ୟ ଟିକେ ଆଶ୍ଚର୍ଯ୍ୟ ହୋଇଗଲା। କୌତୂହଳବଶତଃ ଗୁରୁଙ୍କୁ ପଚାରିଲା, ଗୁରୁ ମୋ ପ୍ରଶ୍ନର ଉତ୍ତର ମୁଁ ଏବେ ଯାଏଁ ପାଇପାରୁନି। ଗୁରୁ ସେତିକିବେଳେ ସେଇ ଜାଲ ଭିତରୁ ଗୋଟିଏ ମାଙ୍କଡ଼କୁ ଡାକିକି ପଚାରିଲେ, ଆରେ ମାଙ୍କଡ଼, ତମେ ପରସ୍ପର ମଧ୍ୟରେ କାମୁଡ଼ା କାମୁଡ଼ି କ'ଣ ପାଇଁ ହେଉଛ? ମାଙ୍କଡ଼ଟି କହିଲା, ମୁଁ ତ ଏଇ ଏବେ ମାତ୍ର ଆସିଲି, ସେମାନେ ପୂର୍ବରୁ ବି ଏଇ ଘଟଣା ଘଟାଉଥିଲେ, ତେଣୁ ମୁଁ ଭାବିଲି ବୋଧହୁଏ ଏ ଦୁନିଆରେ ଚଳିବାର ନିୟମ ଏଇଟା ହେଇଥିବ। ଏଇଠି ଗୁରୁ ହସି ହସି ନିଜ ଶିଷ୍ୟକୁ ସବୁ କଥା ବୁଝେଇବା ଆରମ୍ଭ କଲେ। ନିଶ୍ଚିତ ଭାବରେ ମୁଁ ତୁମକୁ ଶିକ୍ଷା ଦେଇଥିଲି, ଭଲ ଲୋକଙ୍କ ଭଲ କାମକୁ ଅନୁସରଣ କଲେ ଆମ ପକ୍ଷରେ ଭଲ ହେବ, କିନ୍ତୁ ଅଜଣା ଅଚିହ୍ନା ଲୋକମାନେ କରୁଥିବା କର୍ମକୁ ଯଦି ଆମେ ଫଲୋ କରିବା, ଯଦି ଆମେ ଅନୁସରଣ କରିବା, ନିଶ୍ଚିତ ଭାବରେ ଆମେ ହଇରାଣରେ ପଡ଼ିବା। ଆମକୁ ଦରକାର ଅଛି ଆମେ ନିଜକୁ ଚିହ୍ନିବା, ନିଜକୁ ଚିହ୍ନିକି ଆମ ଅନ୍ତର୍ନିହିତ ଗୁଣକୁ ଦୁନିଆ ସାମ୍ନାକୁ ଆଣିବା, ତେବେ ଯାଇକି ଆମକୁ ଲୋକମାନେ ଚିହ୍ନିବା ଆରମ୍ଭ କରିବେ। ଅନ୍ୟମାନଙ୍କୁ ଅନୁସରଣ କରିକି ଅନ୍ୟମାନେ କରୁଥିବା କାମକୁ କରିକି ଆମେ କେବେ ହେଲେ ଭିଡ଼ ଭିତରେ ଅଲଗା ଦେଖାଯିବା ନାହିଁ, ତେଣୁ ପ୍ରଥମ କର୍ତ୍ତବ୍ୟ ହେଉଛି ନିଜକୁ ଚିହ୍ନିବା, ଆଖପାଖର ଦୁନିଆକୁ ଚିହ୍ନିବା। ଆଶା କରୁଛି ନିଶ୍ଚିତ ଭାବରେ ଏହି କାହାଣୀ ମାଧ୍ୟମରେ ଆପଣମାନେ କିଛି ନା କିଛି ଶିକ୍ଷା ପାଇଥିବେ ଏବଂ ଆପଣମାନେ ମଧ୍ୟ ଏବେ ନିଜକୁ ଚିହ୍ନିବା ଆରମ୍ଭ କରିବେ। ତେବେ ଆର୍ଜେ ସନିର ଏହି କାହାଣୀ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମତାମତ ଦେବେ ଏବଂ ଜଣେଇବେ ଆପଣମାନେ ନିଜକୁ କେତେ ଚିହ୍ନିଛନ୍ତି। ତେବେ ଆର୍ଜେ ସନିର ଫେସବୁକ୍ ପେଜ୍କୁ ଭଲ ପାଇବା ଦେବେ, ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଆର୍ଜେ ସନି 919କୁ ଫଲୋ କରିବେ। ରହିଲି, ନମସ୍କାର।